ପବିତ୍ର ଦାସ। କବିତାର ଶୀର୍ଷକ ଅବତାର। ଝଡ଼ର ପରବର୍ତ୍ତୀ ଜୀବନ ପରି ଅନେକ ଦ୍ୱନ୍ଦ୍ୱ, ମୀମାଂସା, ବାର୍ତ୍ତାଳାପ, କୋଳାହଳ, ଆନ୍ଦୋଳନ ଭିତରୁ ନୂଆ ଭାବନା, ନୂଆ ଉଲ୍ଲାସ ଆଉ ପୁଣି ଥରେ ନବ ଉନ୍ମୋଚନର ପ୍ରଦୀପ ଜଳି ଉଠିଲା ଭାରତରେ। ଜନ୍ମଭୂମିରେ ସରଞ୍ଚିଲା ନୂତନ ସୂର୍ଯ୍ୟୋଦୟ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଯେଉଁଦିନ କାରାକୋଠରୀରେ ଚାରିକାନ୍ଥ ଭେଦି ଜନ୍ମ ହୋଇଥିଲେ, କଂସର ରାଜୁତି ଅଧର୍ମର ବିଲୋପ, ପାପର ଉତ୍ପୀଡ଼ନ ପାଇଁ ବାଜିଥିଲା ବି ଦିନେ ଶୁଭ ଶଙ୍ଖ। ଫୁଟିଥିଲା ଫୁଲ ନୂଆ ଏକ ପଲ୍ଲବନରେ, ପୃଥିବୀରେ ଘଟିଥିଲା ନବ ପଲ୍ଲବନ। ବୋଧହୁଏ ଆଜି ପୁନର୍ବାର ଘଟିବାକୁ ଯାଉଅଛି ଅତୀତର ସେ ସୁଖର ଅନୁସନ୍ଧାନ। ଆଉ ସମାଜରେ ଅବହେଳିତ ବ୍ୟକ୍ତିବିଶେଷଙ୍କ ଉପଯୁକ୍ତ ଥଇଥାନ। ନର ହେଉ କି ନାରୀ, ଇତର ହେଉ କି ମାନବେତର, ସମସ୍ତଙ୍କ ହିତ ପାଇଁ ପୁନର୍ବାର ହେଉଥରେ ଆପଣଙ୍କ ଧରାବତରଣ। ଜନ୍ମମାଟିରେ ଶ୍ରୀରାମ ଅବତାର। ଧନ୍ୟବାଦ, ନମସ୍କାର।